ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କଇଥ ବା କଇଁଥ ପରିଚୟ ଓ ତାର ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ କହିବି। କଇଥ ପରିଚୟ ଓ ଦେଶଭେଦର ନାମ। ଏହା ବଡ଼ ବଡ଼ ବା ମଧ୍ୟମ ହୁଏ। ଏହାର ଛୋଟ ଛୋଟ ପତ୍ର ଗୁଡ଼ିକ ଦେଖିବାକୁ ଅତି ଭଲ ଲାଗେ। ଗୋଟିଏ ଡେମ୍ଫରେ ତିନି ତିନିଟି ପତ୍ର ଥାଏ। ଏହି ପତ୍ରକୁ ମକଚି ଶୁଙ୍ଘିଲେ ଏକ ପ୍ରକାର କଡ଼ାଳିଆ ବାସ ହୁଏ। ଏହାର ଫଳ ଗୁଡ଼ିକ ଗୋଲ ଗୋଲ ହୋଇଥାଏ। ଏହି ଫଳର ଉପର ଆବରଣଟି ବେଲ ଫଳର ଆବରଣ ପରି କଠିନ। ଏ ଫଳ ସୁବାସିତ ଅଟେ। ଉତ୍କଳରେ ଏହାକୁ କଇଁଥ, ହିନ୍ଦୀରେ କୋରଥ ଏବଂ ସଂସ୍କୃତରେ କପିଥ, ଦଧିଫଳ, ଦନ୍ତଶଠ ଏବଂ ପୁଷ୍ପଫଳ ପ୍ରଭୃତି କୁହାଯାଏ। କଇଁଥର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା ଅମ୍ଳ, କଷାୟ ଓ ମଧୁର ରସ, ମଳରୋଧକ, ରୁଚିକର, ଶୁକ୍ରବର୍ଦ୍ଧକ, ଶୀତଳ, ଗୁରୁପାକ ଏବଂ କାଶ, ଶ୍ୱାସ, ପିତ୍ତ, ହିକାକ, ବାନ୍ତି, ପିପାସା, ବାୟୁ, ବିଷଦୋଷ ଓ ମୁଖକ୍ଷତ ପ୍ରଭୃତିର ନିବାରକ। ଏହାର ମାତ୍ରା 4 ଅଣାରୁ 1 ଭରି ପର୍ଯ୍ୟନ୍ତ। ରୋଗରେ ବ୍ୟବହାର ବିଧି। ନମ୍ବର 1, କଇଥ ପତ୍ରକୁ ଛେଚି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ସୈନ୍ଧବ ଲୁଣର ଗୁଣ୍ଡ ମିଶାଇ ପାନ କରାଇଲେ ପିଲାମାନଙ୍କର କୃମି ନିବାରିତ ହୁଏ, ସେମାନଙ୍କର ଦେହ ଭଲ ହୋଇଥାଏ। ନମ୍ବର 2, ଏହାର ପତ୍ର ରସ ସହିତ ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ରକ୍ତଦୋଷ, ଉପଦଂଶ, କ୍ଷତ, ବ୍ରଣ, ଏକଶିରା, ଦାନ୍ତମୂଳ ଧରା, କାଖଗୋଲି, ଅସାଧ୍ୟ କ୍ଷତ, ଭଗନ୍ଦର, କର୍ଣ୍ଣକୁମୁଟି ଓ ବିକାର ପ୍ରଭୃତି ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ନମ୍ବର 3, କଞ୍ଚା କଇଥ ଫଳର ଭିତରେ ରସ ସହିତ ଅଳ୍ପ ଗୋଲମରିଚ ମିଶାଇ ବାଟି ଜଳ ସହିତ ସେବନ କଲେ ସମସ୍ତ ପ୍ରକାର ଝାଡ଼ା ନିବାରିତ ହୋଇଥାଏ। ନମ୍ବର 4, କୌଣସି ଲୋକକୁ ମୂଷା କାମୁଡ଼ିଥିଲେ କଇଁଥ ମଞ୍ଜିକୁ ଜଳ ସହିତରେ ବାଟି ସେ କ୍ଷତ ଉପରେ ଲେପ ଦେଲେ, ଖଣ୍ଡେ କନା ଦ୍ୱାରା ପଟି ବାନ୍ଧିଦେଲେ ତାହା ଭଲ ହୋଇଯାଏ। ନମ୍ବର 5, ବିସ୍ତର ଝାଡ଼ା ହୋଇ ତୁଣ୍ଡ ଅରୁଚି ହୋଇଯାଇଥିଲେ ପାଚିଲା କଇଁଥ ଭିତରେ ଥିବା ଶସ୍ୟ ସହିତ ଲୁଣ ଓ ଜିରା ମିଶାଇ ବାଟି ସେବନ କରିଲେ ତାହା ସବୁ ଭଲ ହୋଇଯାଏ। ନମ୍ବର 6, ପାଚିଲା କଇଁଥ ଶସ ସଙ୍ଗରେ ଅଦା, ଲୁଣ ଓ ଗୋଲମରିଚ ମିଶାଇ ବାଟି ଚଟୁଣି ପ୍ରସ୍ତୁତ କରି ଖାଇଲେ ନାଳ ଝାଡ଼ା ଓ ପେଟ କାମୁଡ଼ା ଆଦି ଭଲ ହୋଇଯାଏ। ଏହି ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁ ମାତ୍ରାରେ ଜୟ ମା ଭୈରବୀ ଲେଖି କମେଣ୍ଟ କରନ୍ତୁ ଓ ଡେସ୍କ୍ରିପସନ୍ରେ ଲେଖାଯାଇଥିବା ସବୁ ପଢ଼ି ଏହାକୁ ବ୍ୟବହାର କରନ୍ତୁ। ବୃକ୍ଷଲତାକୁ ଆପଣମାନେ ସମ୍ମାନ ଜଣାନ୍ତୁ ଓ ତାକୁ ରକ୍ଷା କରନ୍ତୁ। ଜଙ୍ଗଲ ହିଁ ଜୀବନ, ବୃକ୍ଷଲତା ହିଁ ଜୀବନ। ଆପଣମାନଙ୍କୁ ମୋର ଅନୁରୋଧ, ସବୁ ବୃକ୍ଷଲତାକୁ ଆପଣମାନେ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।